ଯେତେବେଳେ ଠାକୁରଙ୍କ ପାଖରେ ଏତଦ ବ୍ୟତୀତ ମହା ତାଙ୍କ ଆଦ୍ୟ ସେବକ ଗଜପତିଙ୍କ ପାଖରେ ବିଜେ ଶବ୍ଦ ହୋଇଥାଏ। ତେଣୁ ଗଜପତି ବିଜେ, ରାଣୀଙ୍କ ଗହଣ ବିଜେ, ଏସବୁ ବିଜେ ଶବ୍ଦ ପ୍ରୟୋଗ କରାଯାଇଥାଏ। ତେବେ ଗୋଟେ ଶ୍ରେଷ୍ଠ କଥା ଆପଣ ଦେଖୁଛନ୍ତି, ଏଠି ଆଶୀର୍ବାଦ ପାଇକି ବଳଭଦ୍ରଙ୍କ ରଥରୁ ବିଜେ କାହାଳି, ଏଠି ବିଜେ କାହାଳି ବାଜୁଛି। ଏ ଯୋଉ କାହାଳି ବାଜୁଛି ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କ ରଥରେ ଛେରା ପହଁରା ବଢି ଯାଇଛି। ଛେରା, ଛେରା କହିଲେ ଯାହା ବହଳ ଚନ୍ଦନର ଘୋରା, ପହଁରା କହିବା ଯାହା ଓଳେଇବା ଓ ଆରମ୍ଭ ହବାକୁ ଯାଉଛି ଛେରା ପହଁରା। ହା, ଇଏ ଗୋଟେ ବଢିଆ ଦୃଶ୍ୟ ଆପଣ ଦେଖିଲେ, ଯାହା ଛେରା ପହଁରା, ଯାହା ଦୁଇଟି ଶବ୍ଦର ମିଶ୍ରଣରେ ଛେରା ପହଁରାର ସୃଷ୍ଟି। ଛେରା ଅର୍ଥ ତରଳତା, ଯାହା ତରଳ ବା ବହଳ ଚନ୍ଦନର ଘୋରା ଏବଂ ପହଁରା ଯାହା ଝାଡୁ ମାରିବା। କିନ୍ତୁ ଏଠି ଆପଣମାନେ ଦେଖୁଛନ୍ତି, ମୁଖ୍ୟତଃ ରାଜନୀତି ଏଠି ମହାପ୍ରଭୁଙ୍କର ଛେରା ପହଁରା ନୀତିରେ ଗଜପତି ମହାରାଜ ଯେଉଁ ଛେରା ପହଁରା କରନ୍ତି, ଏଥିରେ ମୁଖ୍ୟତଃ ପାଞ୍ଚଟି ଶ୍ରେଷ୍ଠ ଦର୍ଶନ ଥାଏ। ଶ୍ରେଷ୍ଠ ଦର୍ଶନ ପାଞ୍ଚଟି ହେଲା, ଗୋଟିଏ ରାଜତନ୍ତ୍ର, ଗୋଟିଏ ବନ୍ଦାପନା, ଗୋଟିଏ କର୍ପୂର ବର୍ତ୍ତକ, ଗୋଟିଏ ଚାମର ଆଲଟ, ଅନ୍ୟଟି ହେଲା ପୟମାଳା। ତେଣୁ ପୟମାଳା ଶେଷକୁ ପାଇକି ଯିବେ। ଅର୍ଥାତ୍ ଏଠି ଗୋଟିଏ ଜିନିଷ ତାଙ୍କୁ ମିଳେ କଣ ନା ପୟମାଳା ମିଳେ ମହାପ୍ରଭୁଙ୍କର। ଏବଂ ଏଠି ଛେରା ଯାହା ବହଳର ବହଳ ଚନ୍ଦନ ଧରିଲେ, ବଡରୁ ସାନ କ୍ରମରେ ପାଞ୍ଚଟି ଯାକ ନୀତି ସରିଲା ପରେ ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ଥରରେ ତିନି ବାରର ଛେରା ପହଁରା ମଣ୍ଡପରେ ହିଁ ସରିଥାଏ। ଆଶ୍ଚର୍ଯ୍ୟର କଥା, ରାଜତନ୍ତ୍ର ପୁଷ୍ପାଞ୍ଜଳି ଦେଲେ। ତାପରେ ଯେତେବେଳେ ଆପଣ ଦେଖିବେ, ପୁଷ୍ପାଞ୍ଜଳି ସରିଲା ପରେ ବନ୍ଦାପନା, ଆପଣମାନେ ବଡ ସୁନ୍ଦର ଭାବରେ ଏଠି ଗୋଟିଏ ଗୋଟିଏ କରି